ପିତା ହୋଇଗଲାଣି ମମତାଙ୍କ ମିଠା କଥାର ରାଜନୀତି। ଶିକ୍ଷକ ନିଯୁକ୍ତି କେଳେଙ୍କାରିରେ ମୁହଁ କଳା କରିଥିବା ତୃଣମୂଳ କଂଗ୍ରେସ ନେତା ଓ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ଇଡି। ପାର୍ଥଙ୍କ ସହଯୋଗୀ ଅର୍ପିତାଙ୍କ ଘରୁ ଜବତ ହେଲାଣି ପ୍ରାୟ 49 କୋଟି ଟଙ୍କା। ମମତାଙ୍କ ସଚ୍ଚୋଟତାର ଅସଲ ରୂପ ବାଟରେ ପଡ଼ି ହାଟରେ ଗଡ଼ୁଛି। ତୃଣମୂଳ କଂଗ୍ରେସ ଦଳର ଘର ଭିତର କଥା ବି କିଛି ଭଲ ନାହିଁ, ଭିତରେ କୁହୁଳୁଛି ଅସନ୍ତୋଷ। ଦୁର୍ନୀତି ଅଭିଯୋଗରେ ଉବୁଟୁବୁ ସଂଗଠନ ସହ ନିଜକୁ ଯୋଡ଼ି ରଖି ନିଜ ଇମେଜ୍କୁ ଖରାପ କରିବାକୁ ଚାହୁଁନାହାନ୍ତି ଅନେକ ତୃଣମୂଳ ନେତା। ସେମାନଙ୍କୁ ଏବେଠୁ ତୃଣମୂଳ ଡଙ୍ଗା ବୁଡ଼ିଲା ବୁଡ଼ିଲା ଭଳି ଲାଗିଲାଣି। ତୃଣମୂଳ ଡଙ୍ଗା ଛାଡ଼ି ଅନ୍ୟ ବେଳାକୁ ଡେଇଁବାକୁ ଯୋଜନା କଲେଣି କିଛି ତୃଣମୂଳ ଏମ୍ଏଲ୍ଏ। ଏଭଳି ସମୟରେ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବିସ୍ଫୋରକ ବୟାନ ନିଶ୍ଚିନ୍ତ ନିଆଁ ଲଗାଇ ଦେଇଥିବ ମମତାଙ୍କ ଦେହରେ। ମିଥୁନ ଦା ଖୁଲାସା କରିଛନ୍ତି ଯେ ତୃଣମୂଳର 38 ବିଧାୟକ ବିଜେପି ସହ ଯୋଗାଯୋଗ କରିବା ଆରମ୍ଭ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି ମିଥୁନଙ୍କ ସହ। ଏହା ନିଶ୍ଚିନ୍ତ ଭାବରେ ମମତା ଓ ପଶ୍ଚିମବଙ୍ଗର ତୃଣମୂଳ ସରକାର ପାଇଁ ସତର୍କ ଘଣ୍ଟି। ଏଭଳି ପରିସ୍ଥିତିରେ କେନ୍ଦ୍ରର ମୋଦି ସରକାର ବିରୋଧରେ ରାମ୍ପି ବିଦାରୀ ହେବା ଛଡ଼ା ଆଉ କିଛି କରିବାକୁ ନାହିଁ ମମତାଙ୍କ ହାତରେ। କେନ୍ଦ୍ର ରାଜନୀତିରେ ନିଜର ପତିଆରା ଜମାଇବାକୁ ମମତା ଚଳେଇଥିବା ଚେଷ୍ଟାରେ ଏକ ବିରାଟ ଭଟ୍ଟା ଆସିଛି। ମମତା ନିଜକୁ ବିପକ୍ଷ ମେଣ୍ଟର ସର୍ଦ୍ଦାର ଭୂମିକାରେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲେ, ହେଲେ କଂଗ୍ରେସ ଭଳି ବଡ଼ ଦଳ ମମତାଙ୍କ ମହତ୍ୱାକାଂକ୍ଷାକୁ ହଜମ କରିପାରୁନି। ନିକଟରେ ଉପରାଷ୍ଟ୍ରପତି ପଦ ପାଇଁ ବିପକ୍ଷ ପ୍ରାର୍ଥୀ ଚୟନ ବେଳେ ଏକଥା ସ୍ପଷ୍ଟ ହୋଇସାରିଛି। ବିପକ୍ଷ ଶିବିର ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ବେଳେ ମମତାଙ୍କୁ ପଚାରିଲାନି। ତୃଣମୂଳର ନେତ୍ରୀଙ୍କ ମତାମତ ନ ନେଇ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଅଲ୍ଭାଙ୍କୁ ବିପକ୍ଷର ଉପରାଷ୍ଟ୍ରପତି ପ୍ରାର୍ଥୀ କରାଗଲା। କିଛି କରି ନପାରି ରାଗରେ ଦାନ୍ତ କଡ଼ମଡ଼ କଲେ ମମତା। ନିଜ ଦଳର ଏମ୍ପିମାନଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଓ ୟୁପିଏ ଉଭୟ ଗୋଷ୍ଠୀର ପ୍ରାର୍ଥୀଙ୍କୁ ସମର୍ଥନ ନ କରିବା ପାଇଁ କହିଲେ। ତଥାପି 2024 ଲୋକସଭା ନିର୍ବାଚନରେ ରାଷ୍ଟ୍ରୀୟ ରାଜନୀତିରେ ନିଜର ଦବଦବା ଦେଖାଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି ମମତା ବାନାର୍ଜୀ, କିନ୍ତୁ ଦୁର୍ନୀତି କାଦୁଅରେ ଉବୁଟୁବୁ ହେଉଛି ତାଙ୍କ ଦଳ ଓ ତାଙ୍କ ନିଜ ଇମେଜ୍। ଚିଟ୍ଫଣ୍ଡ କେଳିକାରୀର ଦାଗ ଏବେ ବି ଛାଡ଼ିନି ତୃଣମୂଳ କଂଗ୍ରେସ ଦେହରୁ। ଏବେ ନୂଆରେ ଲାଗିଲାଣି ପାର୍ଥ ଚାଟାର୍ଜୀଙ୍କ ଦୁର୍ନୀତି ଛିଟା। ମମତା ବୁଝିବାକୁ ନାରାଜ ଯେ ପଶ୍ଚିମବଙ୍ଗ ବାହାରେ ତୃଣମୂଳ କଂଗ୍ରେସ ବିଜେପିର ପାସଙ୍ଗକୁ ନୁହେଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।